ଫର୍ଣ୍ଣିଚର ଗୁଡ଼ା ବି ସାର୍ ହେରିଟେଜ୍ ନା ଏଇ ସବୁ? ଏଇଟା ସବୁ ହେରିଟେଜ୍ ଫର୍ଣ୍ଣିଚର, ଏଇଟା ଆମ ଯେତେବେଳେ ଗ୍ରାଣ୍ଡ ଫାଦର ତହସିଲ ଅଫିସରେ କୋର୍ଟ କରୁଥିଲେ, ରେସିଡେଣ୍ଟ ଅଫିସ ଥିଲା, ସେଟାଟା ଯୋଉଠି ପଡ଼ିବ ଆଜ୍ଞା ସେଇଟା ହେଉଛି ଟାଇମ୍ ଟାଇମ୍ ଏଇଟା ଟିକେ ଭାଙ୍ଗି ଯାଇଥିଲା, ତାକୁ ଇଏ ସେଟିଂ କରାହେଇନି ଆଜ୍ଞା, ଦୁଇଟା ବାଜିବାକୁ 15 ମିନିଟ୍ ଏଠି ଦୁଇଟା ବାଜିବାକୁ। ଏଇଟା ବ୍ରିଟିଶ ଦରବାର, ଓହୋ ଜଣେ ପଲିଟିକାଲ ଏଜେଣ୍ଟ ସେ ଜାଗାରେ ବସିଛନ୍ତି ଦେଖାଯାଉଛି। ୟେସ୍ ଯିବାନି, ବଟ୍ ଚତୁର୍ପାର୍ଶ୍ୱରୁ ଗୋଟେ ଭ୍ୟୁ ନେଇଯିବା ଏହାର, ବହୁତ ପୁରୁଣା ବିଲ୍ଡିଂ ଇଏ। ସୋ ଆଗରୁ ଯେଉଁ ଲୋକମାନେ ବେସିକାଲି ଆସୁଥିଲେ ସେଇ ଏତେ ଏଇଟା ଆସିକି ଆମେ କଣ୍ଟିଲରେ ପହଞ୍ଚିଗଲେ କରିଥିବେ ସି। ଏଇଟା ହେଉଛି ନୀଳମାଧବ ମନ୍ଦିରକୁ ରାସ୍ତା କଣ୍ଟିଲୋ, ଆଣ୍ଡ ଯେତେବେଳେ ପର୍ଯ୍ୟନ୍ତ ଆମର ବୈଦେଶ୍ୱର ଗୋପୀନାଥପୁର ବ୍ରିଜ୍ଟା ରେଡ଼ି ହେଇନି ସେତେବେଳେ ପର୍ଯ୍ୟନ୍ତ ଆମକୁ ବଡ଼ମ୍ବା ନରସିଂହପୁର ଯୁଆଡ଼େ ଯିବାକୁ ହେଲେ ସିଧାମୂଳା ବ୍ରିଜ୍ ହିଁ ବ୍ରିଜ୍ କ୍ରସ୍ କରିକି ଯିବାଟା ହିଁ ଏକମାତ୍ର ବିକଳ୍ପ ଆମ ପାଇଁ। ସୋ 3-4 ମାସ ଲାଗିବ ସମୟ ହେବା ପାଇଁ, ସେତେବେଳେ ଯାଇ ଚାଲୁ ଏପଟେ କାମ, ବୁଲିବାଟା ତ ନିଶ୍ଚିତ, ତେଣୁ ଏଇପଟେ ଚାଲୁ ବୁଲି ବୁଲି। ସୋ ଏବେ ଆସିକି ପହଞ୍ଚିଗଲେ, ଜାଗାଟା ନା ମୋର ମନେ ପଡ଼ୁନି ଏକ୍ଜାକ୍ଟଲି, ରାଜକିଆରୀ ଛକ, ରାଜକିଆରୀ ଛକରୁ ଆମେ ସିଧା ଯିବା ସିଧାମଣା ବ୍ରିଜ୍ ହେଇକି ଆରପଟୁ ଗଲେ ଯେଉଁ ପଡ଼ିବ ବାଘଧରିଆ, ହଁ ବାଘଧରିଆ ଯେଉଁ ପଡ଼ିବ, ବାଘଧରିଆଠୁ ଆପଣ ଲେଫ୍ଟକୁ ଗଲେ ନରସିଂହପୁର, ରାଇଟ୍କୁ ଗଲେ ବଡ଼ମ୍ବା। ସୋ ଏଇଟା ହେଉଛି ଫେମସ୍ ସିଦ୍ଧାମୂଳା ବ୍ରିଜ୍, ଗୋଟେ ଟାଇମ୍ରେ ଏଇଟା ବି ଗୋଟେ ଲଙ୍ଗେଷ୍ଟ ବ୍ରିଜ୍ ଥିଲା ମହାନଦୀ ଉପରେ, ପାଖାପାଖି 2 କିଲୋମିଟର ଲମ୍ବାର ଏ ବ୍ରିଜ୍। ଆଉ ଆପଣମାନେ ବାଁ ପଟେ ଦେଖିପାରୁଥିବେ ସେ ଯେଉଁ ପାହାଡ଼, ସେ ପାହାଡ଼ ଉପରେ ଗୋକୁଳାନନ୍ଦ ପୀଠ ଅଛି, ଇକୋ ଟୁରିଜିମ୍ ଅଛି, ସେଇଟା ପିକନିକ୍ ପାଇଁ ବେଷ୍ଟ ଜାଗା। ମାନେ ମୋର ଅଲଗା ବ୍ଲଗ୍ ଅଛି, ମୁଁ ଆପଣଙ୍କୁ ଦେଖାଇଦେବି, ସେଇଟା ଦେଖିବେ ଆପଣ, ବେଷ୍ଟ ଜାଗା। ମାନେ ଶୀତ ଦିନେ ତ ଭୟଙ୍କର ଗହଳି ହୁଏ ଏ ଜାଗାରେ ଆସିକି କରିବା ପାଇଁ, ବଟ୍ ସି ଦିସ୍ ଇଜ୍ ହାଉ ଦ ବ୍ରିଜ୍ ଲୁକ୍ସ ଲାଇକ୍। ଆଗରୁ ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଥିଲେ, ବଟ୍ ଏବେ ବ୍ରିଜ୍ ହେଇଗଲା ପରେ ଆରାମସେ ସେପଟ ବ୍ରିଜ୍, ସେପଟ ନୟାଗଡ଼ ଜିଲ୍ଲା ଆଣ୍ଡ ବ୍ରିଜ୍ ଏପଟ ହେଉଛି କଟକ ଜିଲ୍ଲା। ଆଉ ଦେଖନ୍ତୁ ଏଇଟା ବର୍ତ୍ତମାନ ଗୋଟେ ଫଟୋ ସୁଟ୍ ବା ସେଲ୍ଫି ପଏଣ୍ଟ ହେଇଯାଇଛି, ଲୋକମାନେ ଚଲେଇଛନ୍ତି। ସୋ ଏବେ ଆସିକି ପହଞ୍ଚିଗଲେ, ଏ ଜାଗାଟା ନା ହେଉଛି ବାଘଧରିଆ। ସୋ ଏପଟେ ବାଁ ପଟକୁ ଯିବେ ଯଦି ଆପଣ ନରସିଂହପୁର, ଆଉ ଡାହାଣ ପଟକୁ ଗଲେ ହେଉଛି ବଡ଼ମ୍ବା। ସୋ ଏବେ ଆସିକି ଆମେ ପହଞ୍ଚିଗଲେ ଚମ୍ପେଶ୍ୱରରେ, ଚମ୍ପେଶ୍ୱର ଜାଣିଥିବେ ଏଇଟା ହେଉଛି ରାସ୍ତା ଆଗରେ ଲେଖା ହେଇଛି, ଦେଖନ୍ତୁ ଦେଓଝର, ଯେଉଁ ଦେଓଝର ଜଳପ୍ରପାତ ଏଇ ବାଁପଟ ରାସ୍ତାଟା, ଦେଓଝର ଆଉ ଡାବରଖୋଲ ପାଇଁ ଯେଉଁ କଟକ ଜିଲ୍ଲାର ଆମର ଫେମସ୍ ଜଳପ୍ରପାତ ଦୁଇଟା ଯାକ, ତାକୁ ରାସ୍ତା ଏପଟେ ପ୍ଲସ୍ ଟିକିଏ ଆଗରେ ଡାହାଣ ପଟେ ରାସ୍ତା ହେଉଛି ଏଠି ଚମ୍ପେଶ୍ୱର ମହାଦେବ ଅଛନ୍ତି। ଏଇଠି ଦେଖନ୍ତୁ ଏଇ ଜାଗାର ରାସ୍ତା, ଏଇଟା ଚମ୍ପେଶ୍ୱର ମହାଦେବ ଅଛନ୍ତି। ମୋର ଅଲଗା ବ୍ଲଗ୍ ଅଛି ସବୁ ୱାଟରଫଲ ଆଉ ଏଇ ମହାଦେବଙ୍କର ବି, ମୁଁ ଦେଇଦେବି ଆପଣ ଦେଖିବେ, ଅତି ସୁନ୍ଦର ଜାଗା, ଚମତ୍କାର ଜାଗା ପୁରା। ଚମ୍ପେଶ୍ୱର ମହାଦେବ ନିକଟରେ ତ ବଡ଼ ବଡ଼ କଇଁଚ ଆପଣ ଦେଖିବେ, ବିଶାଳ ବିଶାଳ କଇଁଚ ଯଦି ଆପଣ, ବଟ୍ ଏନିୱେ ଚାଲନ୍ତୁ ଏବେ ଆମେ ବଡ଼ମ୍ବା ଅଭିମୁଖେ ଆମ ଯାତ୍ରାକୁ ଜାରି ରଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବଡ଼ମ୍ବାରେ ବର୍ତ୍ତମାନ, ରାସ୍ତା ବହୁତ ବଢ଼ିଆ ତେଣୁ ଆସିବା ପାଇଁ କିଛି ଅସୁବିଧା ନାହିଁ, ମସ୍ତ ଆରାମସେ ଆସିକି ପହଞ୍ଚିବେ। ସୋ ଏବେ ଏଠି ଟିକେ ଲୋକାଲ୍ ହେଲ୍ପ ହେବା, କାରଣ ଆମକୁ ଜଣା ନାହିଁ ଏକ୍ଜାକ୍ଟଲି ବଡ଼ମ୍ବା ପ୍ୟାଲେସ୍କୁ ରାସ୍ତାଟା କୁଆଡ଼େ, ସୋ ଟିକିଏ ଲୋକାଲ୍ ହେଲ୍ପ ଏଇ ଜାଗାରୁ ନେବା, ଦେନ୍ ବଡ଼ମ୍ବା ପ୍ୟାଲେସ୍ ଅଭିମୁଖେ ଗସ୍ତ ଆରମ୍ଭ କରିବା। ଜଣା ନାହିଁ ଆମକୁ ଭିତରେ ସୁଟିଂ କରିବାକୁ ଆଲାଉ କରିବେ ନା ନାହିଁ, ବଟ୍ ଏନିୱେ ଟ୍ରାଏ ତ କରିବା, ଡେଫିନେଟ୍ଲି ଆସିଛେ ମାନେ ଛାଡ଼ିବାନି। ସୋ ଏବେ ରାଜବାଟୀ ଅଭିମୁଖେ ଯାତ୍ରା, ରାଜବାଟୀଟା ଡାହାଣକୁ, ରାଜବାଟୀଟା ମାଟି ରାସ୍ତାରେ ସିଧା, ହଉ ହଉ। ଆସିକି ପହଞ୍ଚିଗଲେ
ସାମ୍ନାରେ ଦେଖିପାରୁଥିବେ ଇଏ ହେଉଛି ବଡ଼ମ୍ବା ରାଜବାଟୀ, ଭିତରେ ସୁନ୍ଦର ଜଗନ୍ନାଥ ମନ୍ଦିରଟେ ବି ଅଛି। ବାଓ, ବଢ଼ିଆ ହେଇଛି ରେ ବାବା। ଏଇଟା ହେଲା ବଡ଼ମ୍ବା ରାଜବାଟୀ। ଆସନ୍ତୁ, ଆଜି ମସ୍ତରେ ବୁଲେଇବି ଆପଣମାନଙ୍କୁ। ସୋ ରାଜବାଟୀକି ଯିବା ପାଇଁ ବି ଏଇଟା ହେଉଛି ଏଣ୍ଟ୍ରି। ସିଂହଦ୍ୱାର ପ୍ରାୟ ଯେତେ ଜାଗାରେ ରାଜବାଟୀ ଅଛି ସବୁଠି ସିଂହଦ୍ୱାର କୁହାଯାଏ। ସୋ ଏଇଟା ଏଣ୍ଟ୍ରିଟା ଏଇପଟେ ଯିବା। ସୋ ଆମ ସାଙ୍ଗରେ ବି ସାର୍ ଅଛନ୍ତି, ଆମକୁ ଆଜି ଏସ୍କୋର୍ଟ କରେଇକି ରାଜବାଟୀ ବୁଲେଇବା ପାଇଁ। ଆମ ସାଙ୍ଗରେ ଅଛନ୍ତି ବଡ଼ମ୍ବାର ସରପଞ୍ଚ, ଆପଣଙ୍କ ନାଁଟା ସୁଧାଂଶୁ କିଶୋର ମହାନ୍ତି, ପ୍ଲସ୍ ଆମ ସାଙ୍ଗରେ ଅଛନ୍ତି ବଡ଼ମ୍ବା ଷ୍ଟେଟ୍ର ପଟ୍ଟାୟ ତ୍ରିଭୁବନ ଚନ୍ଦ୍ର ଦେବ। ସୋ ସାର୍ ଆମକୁ ଦୁଇ ଜଣ ଜାଗା ଆଜି ଏସ୍କର୍ଟ କରିକି ରାଜବାଟୀ ବୁଲେଇ ଦେବେ। ଆଜ୍ଞା, ରଜାଙ୍କ ସାନ ଭାଇ। ସୋ ଥ୍ୟାଙ୍କ ୟୁ ସାର୍, ଟିକେ କାଇଣ୍ଡଲି ଆମେ ଭିତରକୁ ଯିବୁ। ଏଇ ଘର ଗୁଡା ସାର୍ କଣ କରାଯାଇଥିଲା ଏତେବେଳେ? ଏଇ ଯୋଉ ରୁମ୍ ଗୁଡା ଏଇ ଘର ଆଗ ଏଠି ଯୋଉ ଗେଷ୍ଟ ମାନେ ଆସୁଥିଲେ ଆଜ୍ଞା ବାହାରୁ, ରାଜା ମହାରାଜା ତାଙ୍କ ଇଏ ଲୋକମାନେ ଏଠି ତାପରେ ଇନିସିଆଲି ଭିତରକୁ 1930 ମସିହାରେ ଗ୍ରାଣ୍ଡ ଫାଦର ଆମର ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ଏଟାକୁ ଭିତରେ ଗୋଟେ କଲେ। ତା ମାନେ ଆମେ ଯଦି ବଡ଼ମ୍ବା ରାଜବାଟୀର ଇତିହାସ ଦେଖିବା, ଦେନ୍ କେତେ ସେଞ୍ଚୁରୀ ଠୁ ବଡ଼ମ୍ବା ପ୍ରଥମେ ଆରମ୍ଭ ହେଲା 1305 ଆଜ୍ଞା ସିଂଭୂମ ଡିଷ୍ଟ୍ରିକ୍ଟରୁ ଦୁଇ ଭାଇ, ସିଂଭୂମ ମାନେ ଯୋଉ ଝାରଖଣ୍ଡ, ଝାରଖଣ୍ଡ ସିଂଭୂମ ଡିଷ୍ଟ୍ରିକ୍ଟରୁ ଦୁଇ ଭାଇ ହଟକେଶ୍ୱର ମଲ୍ଲକେଶ୍ୱର, ସେମାନେ ପୁରୀ ଗଜପତିକୁ ଆସିକି ତାଙ୍କର ରେସଲିଂ ଆଜ୍ଞା ବୀରତା ଦେଖେଇକି ପୁରୀ ଗଜପତି ଦେଲେ ଯେ ଶଙ୍ଖ ମୋହରୀରେ ତମେ ଯାଅ ଗଡ଼ ବସେଇବ। ବର୍ତ୍ତମାନ ହେଟା ହଉଛି ଶଙ୍ଖାମେରି ମହାନଦୀ କୂଳରେ ଶଙ୍ଖାମେରି ଶଙ୍ଖାମେରି। ଆଉ ତାପରେ ସିଏ ଆସିକି ବଡ଼ମ୍ବା ତ ନଥିଲା, ବୃହଦମ୍ବା ଏଠି ଆସିକି ଏଠି ଜାଗା ଇଏ କରିକି ଗଡ଼ ବସେଇଥିଲେ 1305। ଆମର ଏଇଟା ହଉଛି 24th generation। ତା ମାନେ କହିବାକୁ ଗଲେ ପାଖାପାଖି 800 ବର୍ଷର ସମୃଦ୍ଧ ଇତିହାସ ବଡ଼ମ୍ବା ରାଜବାଟୀର ଏଇ ଜାଗାରେ। ଏଇ ମଣ୍ଡପ ନାଁ ହେଉଛି ଅଙ୍କ ମଣ୍ଡପ। ଏଠି ଆଗ ତ ଏବେ ତ ଇଏ ହେଇଗଲାଣି, ଆଗ ସବୁ ଜନ୍ମଦିନ ଆଜ୍ଞା ଶନିକ୍ଷେତ୍ର ବୋଲି କୁହାଯାଏ, ଶନିକ୍ଷେତ୍ର ପାଳନ ହେଉଥିଲା। ତା ବାଦରେ ଏବେ 2 ବର୍ଷ ହେଲା ଲକଡାଉନରେ ଏଠି ଚନ୍ଦନ ଚାପ, ଏଠି କୁଣ୍ଡ ଅଛି, ଏଠି ଚାପ ଖେଳୁଛନ୍ତି, ଉପରେ ଚନ୍ଦନ କୁଣ୍ଡ ଅଛି, ସେଠି ଚନ୍ଦନ କୁଣ୍ଡରେ ପଡ଼ନ୍ତି। ଆଉ ଭଟ୍ଟାରିକାଙ୍କର ଆମର ଇଷ୍ଟ ଦେବୀ ହେଉଛି ଭଟ୍ଟାରିକା, ତାଙ୍କର ଏଠି ପୂଜା ଅର୍ଚ୍ଚନା ହୁଏ। ତେବେ ସାର୍ ଗୋଟେ ଜିନିଷ ବି ଭାରି ମାଇଣ୍ଡ କି ଇଣ୍ଟରେଷ୍ଟିଂଲି ଆସୁଥିଲା ପଚାରିବା ପାଇଁ ଆପଣଙ୍କୁ ଚାହିଁବି, ଯେ କାହିଁକି ମାନେ ରାଜାଙ୍କ ସାନ ଭାଇଙ୍କୁ ପଟାୟତ କୁହାଯାଏ, କିଛି ଏମିତି ତାର ହିଷ୍ଟ୍ରି ଅଛି? ଏଇଟା ଗୋଟେ ଉପାଧି ନା କ'ଣ? ଏଇଟା ହେଉଛି ଉପାଧି ଆଜ୍ଞା। ରଜାଙ୍କୁ ରଜା ବୋଲି ବଡ଼ ଭାଇ ଯିଏ ହବ ଆଜ୍ଞା, ସେ ରଜା ବୋଲି ଆମ ରଜାଙ୍କ ଇଏରେ ପରମ୍ପରା ଅଛି, ତାଙ୍କୁ ରଜା କୁହାଯାଏ, ତାଙ୍କ ସାନ ଭାଇକୁ ପଟାୟତ କୁହାଯାଏ ଆଜ୍ଞା। ଆଉ ତାଙ୍କର ଯଦି ଭାଇ କିଏ ରହିଲେ ସେ କୁମାର ଆଜ୍ଞା। କିସ ପାଇଁ ତମେ ଆସିଲ, କିଏ ଆସୁଛି ବୋଲି ଏଇଠୁ ବସିକି ଦେଖି ହବ, ସେ ଏଇ ହୋଲ ଟା ସେଥିଲାଗି ହେଇଥିଲା, ହଁ ଦେଖିବା ପାଇଁ ଖାଲି, ମାନେ କିଏ ଆସୁଛି? ଆରେ ବା, ଏଇଟା ଗୋଟେ ଆମ ରାଜବାଟୀରେ ୟୁନିକ୍, ହଁ ଜାଣିପାରିବେନି କିଏ ଆସୁଛି, ମାନେ ବାହାର ଲୋକ ଜାଣିପାରିବନି କିଏ ଏଠୁ ଦେଖୁଛି ଭିତରେ ପଡ଼ୁଛି ବୋଲି। ଏବେ ଯିଏ କରେଣ୍ଟ ରାଜା ଅଛନ୍ତି ତାଙ୍କ ନାଁଟା? ବର୍ତ୍ତମାନ ମୋର ବଡ଼ ଭାଇ ଅଛନ୍ତି ରାଜା ବଡ଼ମ୍ବାର, ତାଙ୍କ ନାଁ ତ୍ରିବିକ୍ରମ ଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ର, ସେ ରାଜକୁମାର କଲେଜର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ରାଜକୁମାର କଲେଜର ଚେୟାରମ୍ୟାନ୍ ଅଛନ୍ତି। ତେବେ ସାର୍ ଏଇ ଯେଉଁ ଆମର ଗଡ଼ଜାତ, ଓଡ଼ିଶାର ପୁରା ଗଡ଼ଜାତ ଇତିହାସ ସାଙ୍ଗରେ
ରାଜକୁମାର କଲେଜ ବି ବହୁତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମାନେ ସେତେବେଳେ କୁହାଯାଏ ଯେ ଆମେ ଶୁଣିଛେ ବହୁତ ଜାଗାରୁ ଯେ ହୁଏତ ଆଡମିନିଷ୍ଟ୍ରେଟିଭ୍ ଏଜୁକେସନ୍ ଦେବା ପାଇଁ ବା ଗୋଟେ ରାଜ୍ୟକୁ କେମିତି ଚଳେଇବା ଦରକାର ତାର ଏଜୁକେସନ୍ ଦେବା ପାଇଁ ସେତେବେଳେ ରାଜକୁମାର କଲେଜକୁ ପ୍ରତିଷ୍ଠା କରାହେଇଥିଲା। ସୋ ଏଇଟା ହେଉଛି ଆକ୍ଚୁଆଲି ନୂଆ ପ୍ୟାଲେସ୍। ରାଜକୁମାର କଲେଜ 1882 ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଜେନ୍ସି ଛତିଶଗଡ଼, ବର୍ତ୍ତମାନ ଛତିଶଗଡ଼ ହେଇଛି, ଏଇଟା ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଜେନ୍ସିର ହେଡ଼୍କ୍ୱାର୍ଟର୍ ଥିଲା। ସେଇଠି 300 acres ଜାଗା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏକ୍ୱାର୍ କରିକି 40 ରଜାଙ୍କର ଠୁ ଫଣ୍ଡସ୍ କଲେକ୍ସନ୍ କରିକି ରାଜପରିବାର ସବୁ ପଢ଼ିବେ ବୋଲି ସ୍କୁଲ ତିଆରି କରିଥିଲା। ତାମାନେ ସ୍ପେଶିଆଲ ଏଜୁକେସନ୍ ଦିଆ ହେଉଥିଲା ସୋ ଦ୍ୟାଟ୍ ଜଣେ ଆଡମିନିଷ୍ଟ୍ରେଟର ହେବ ମାନେ ଏଠି ରାଜକୁମାର କଲେଜରେ ଟ୍ରେନିଂ ଦିଆ ହେଉଥିଲା, ହର୍ସ ରାଇଡ଼ିଂ, ହ୍ୟାଣ୍ଡ ରାଇଟିଂରେ କେମିତି ଇଏ ଆଉ ସିଗ୍ନେଚର୍, ସିଗ୍ନେଚର୍ ସ୍ପେଶିଆଲି ସିଗ୍ନେଚର୍ ସବୁ ରଜାମାନେ ତାଙ୍କ ସିଗ୍ନେଚର୍ ତ ଷ୍ଟେଟ୍ ନାଁ ବି ଗୋଟେ ଇଏରେ ମେନ୍ସନ୍ ହେଉଥିଲା। ଆଣ୍ଡ ଆଡମିନିଷ୍ଟ୍ରେଟିଭ୍ ଟ୍ରେନିଂ ସେତେବେଳେ ବିଫୋର୍ ଇଣ୍ଡିପେଣ୍ଡେନ୍ସ ଆଣ୍ଡ ଆଡମିନିଷ୍ଟ୍ରେଟିଭ୍ ଟ୍ରେନିଂ ଆଉ ହର୍ସ ରାଇଡ଼ିଂ ସବୁ ଏଜୁକେସନ୍ ରଜାମାନେ ରଜା ପିଲାମାନେ ଆଉ ତାଙ୍କ ପରିବାର ବର୍ଗ ନେଉଥିଲେ। ହଁ, ରୟାଲ ଫ୍ୟାମିଲି ଯେତେ ଥିଲେ ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଜେନ୍ସିରେ ତାଙ୍କ ପିଲାମାନଙ୍କୁ ଏଜୁକେସନ୍ ରାଜକୁମାର କଲେଜରେ ଦିଆ ହେଉଥିଲା ସାର୍। ତାପରେ ଇଣ୍ଡିପେଣ୍ଡେନ୍ସ ପରେ ସେଟାକୁ ଓପେନ୍ ଟୁ ଅଲ୍ ହେଇଗଲା ବର୍ତ୍ତମାନ। ତାପରେ ଇଟ୍ ଇଜ୍ ଅ ପବ୍ଲିକ୍ ସ୍କୁଲ ଆଉ ବର୍ତ୍ତମାନ ଫୁଲ୍ ଫ୍ଲେଜେଡ୍ ବୋର୍ଡିଂ, ଡେ ବୋର୍ଡିଂ। ସୋ ସାର୍, ତେବେ ଏଇଟା କରିବାର ଗୋଟେ ଆଇଡ଼ିଆ ଏଇଆ ବି ନଥିଲା ବ୍ରିଟିଶର୍ସମାନଙ୍କ ଯେ ଯେତେବେଳେ ସେମାନେ ଏକ୍ସପାନ୍ସନ୍ କରୁଛନ୍ତି ଆଉ ପ୍ରିନ୍ସଲି ଷ୍ଟେଟ୍ ବହୁତ ଏଷ୍ଟାବ୍ଲିଶ୍ କରୁଛନ୍ତି, ସେମାନେ ବି ନିଜେ ପ୍ରତି ଜାଗାରେ ପ୍ରେଜେଣ୍ଟ ରହିକି ଆଡମିନିଷ୍ଟ୍ରେସନ୍ କରିବା ବା ଲୋକଙ୍କୁ ଆଡମିନିଷ୍ଟ୍ରେଟ୍ କରିବା ଇଜି ହେଉନଥିଲା। ତେଣୁ ଏଇଟା କରିବା ଦ୍ୱାରା ସେମାନେ ମାନେ ଗଭର୍ଣ୍ଣାନ୍ସ ବି ଲୋକଙ୍କୁ ଦେଉଥିଲେ, ପ୍ଲସ୍ ରାଜବଂଶକୁ କେମିତି ଚଳାଯାଏ, ଏରିଆକୁ କେମିତି ମ୍ୟାନେଜ୍ କରାଯାଏ ତାର ବି ଏଜୁକେସନ୍ ଦେଉଥିଲେ। ତାର ବି ଏଜୁକେସନ୍ ସେଠି ରାଜକୁମାର କଲେଜରେ ଟ୍ରେନିଂ ଦିଆ ହେଉଥିଲା। ଏଇ ରାଜବାଟି ସାର୍ ଦେନ୍ 1930s ତିଆରି ହେଇଥିଲା। ଏଇଟା 35-36 ଗ୍ରାଣ୍ଡଫାଦର ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ଏଇଟାକୁ ଷ୍ଟାର୍ଟ କରିଥିଲେ। ଆଜ୍ଞା, ଇଣ୍ଡିପେଣ୍ଡେନ୍ସ ବେଳକୁ ଏଇଟା କମ୍ପ୍ଲିଟ୍ ହେଲା। ଓକେ, କୋଉଠୁ ସାର୍ ବେସିକାଲି ଆସିକି ଲୋକ କରିଥିଲେ ଆକୁ, ଆଉ କୋଉଠା ମାନେ କୋଉଠାର ଡିଜାଇନ୍, କୋଉ ପ୍ରକାର ଡିଜାଇନ୍ ଏଟାରେ ହେଇଛି ଆଜ୍ଞା? ବଟ୍ ମତେ ୟାର ଷ୍ଟ୍ରକ୍ଚରଟା ଦେଖିକି ଲାଗୁଛି, ବେସିକାଲି ଆପଣ ଦେଖିବେ ନରସିଂହପୁରରେ ବି ଯୋଉ ପରେ ଯୋଉ ମହଲଟା ହେଇଛି, ରାଣୀ ମହଲ ଯୋଉଟା କହୁଛନ୍ତି, ନୂଆଟା ତାର ବି ଷ୍ଟ୍ରକ୍ଚରଟା ଟିକେ ଏଭଳିଆ ହେଇଛି, ମାନେ ଗୋଲ ହେଇକି ଚାରିପଟ ଯାକ। ସୋ କାଲକାଟାର ଲୋକ ମୁଁ ଏଇଟା କହିପାରିବିନି ଆଜ୍ଞା, କିନ୍ତୁ ଆମେ ତ ଛୋଟ ଥିଲୁ ସେତେବେଳେ। ୱାଓ, ଏଭଳିଆ ଜିନିଷ ସାର୍ ଆମେ କୋଉଠି ଦେଖିନୁ ଆଜି? ଓଡ଼ିଶାରେ 4 ଜାଗାରେ ଅଛି, ଓଡ଼ିଶାରେ 4 ଜାଗାରେ ଅଛି ଆଜ୍ଞା। ଏଇଟା ହେଉଛି ସଣ୍ଡାଇ ଘଡ଼ି, ଦେଖ 15-20 minutes ଖାଲି ଫାଷ୍ଟ ଥିବ, ସେଠୁ ଭଙ୍ଗାଟା ଏପଟୁ ସେଡ଼ଟା ଯୋଉଠି ପଡ଼ିବ ଆଜ୍ଞା, ସେଇଟା ହେଉଛି ଟାଇମ୍। ଏଇଟା ଟିକେ ଭାଙ୍ଗି ଯାଇଥିଲା, ତାକୁ ଇଏ ସେଟିଂ କରାହେଇନି ଆଜ୍ଞା। 2:15 ଏଠି 2:20 ଏଠି ଅଛି, ଟିକେ ଲେଟ୍ ଅଛି, ଟିକେ ଲେଟ୍ ଅଛି। ହଁ, ବଟ୍ ଏଇଟା ୟାର ମାନେ ଏଇଟା ଗୋଟେ ଏଇଟା ଯୋଉଟା ପଡ଼ିବ ଏଇ ସାଇଡ଼ରେ, ଏଇଟା ଠିକ୍ ଅଛି, ହାଫ୍ ଆନ୍ ଆୱାର୍ ଖଣ୍ଡେ ଲେଟ୍ ଅଛି ଆଜ୍ଞା, ବୁଝିଗଲୁ। ଏଇଟା ଏଇଟା କେବେ ହେଇଥିଲା ସାର୍? ଏଇଟା 1935 ଗୋଟେ ଗ୍ରାଣ୍ଡଫାଦର ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ଗୋଟେ ଏଇଠି ନିଜ ରେସିଡେନ୍ସରେ ବସେଇଥିଲେ ପ୍ୟାଲେସ୍ରେ, ଆଉ ଗୋଟେ ବଡ଼ମ୍ବା ତହସିଲ ଅଫିସରେ, ତହସିଲ ଅଫିସ ବି ଗୋଟେ ଅଛି, ତହସିଲ ଅଫିସରେ ଅଛି। ଆଉ ଓଡ଼ିଶାରେ ଆଉ 3 ଜାଗାରେ ଅଛି, ଗୋଟେ ହେଉଛି କୋଣାର୍କ ଟେମ୍ପଲ, ଗୋଟେ ରେଭେନ୍ସା କଲେଜ, ଆଉ ଗୋଟେ କେନ୍ଦ୍ରାପଡ଼ାରେ ଅଛି, ଆଉ ଗୋଟେ ଖଣ୍ଡପଡ଼ା ବୋଲି, 5 କହିବା 5 ବର୍ତ୍ତମାନ ଇଏ ଅଛି, କିନ୍ତୁ ବଡ଼ମ୍ବା ତହସିଲ ଅଫିସର ତାର ଏରୋଟା କି ଭାଙ୍ଗିକି ନେଇ, ଯେହେତୁ ଆମ ଘର ଭିତରେ ଅଛି ତେଣୁ ଇଣ୍ଟରଫେରେନ୍ସ ନାହିଁ, ଆମର ଇଣ୍ଟାକ୍ଟ ଅଛି। ଆଉ ତେବେ ସାର୍, ଏଇ ଯୋଉ ଷ୍ଟ୍ରକ୍ଚର ଗୁଡା ଏଇଗୁଡା ପୁରୁଣା ନା ଏବେ? ନା ନା, ଇଏ ପୁରୁଣା, ଏଇଟା ଓଲ୍ଡ ଇଏ ଆଜ୍ଞା, ଏଇଟା ଗ୍ରେଟ୍ ଗ୍ରାଣ୍ଡମଦର ଆମର ଏଠି ସେଠି, ଆଉ ସେପଟେ ଆମ ଅଙ୍କଲ୍ ପଟେ ବୃନ୍ଦାବନ ଚନ୍ଦ୍ର ଦେବ
ସେଇ ପୋର୍ସନରେ ରହୁଥିଲେ ଆଗ ଏଇଟା ହେଇଟା ହିଁ ପ୍ୟାଲେସ୍ ଥିଲା ପଛରେ ଥାର୍ଟି ସମସ୍ତେ ମାନେ ଜଣେ ଫ୍ୟାମିଲି ଆମ ଦାଦାଙ୍କ ଫ୍ୟାମିଲି ସେଠି ରହୁଛନ୍ତି ତେବେ ସାର୍ ଆପଣଙ୍କର ଇତିହାସ ଅନୁସାରେ ଆପଣଙ୍କୁ କଣ ଲାଗେ ମାନେ କୋଉ ବଂଶୀ ରାଜା ହିସାବରେ ଆପଣଙ୍କୁ ପରିଗଣିତ କରାଯାଏ? ଚନ୍ଦ୍ରବଂଶୀ ଏଇଭଳି ହବାର କାରଣ କଣ, କିଛି ଆଇଡିଆ ଅଛି କାହିଁକି ଡିଟରମିନ କରାଯାଏ କେମିତି? ଆଜ୍ଞା, କିନ୍ତୁ ଏମିତି କିଛି ଆଇଡିଆ ଅଛି କି ଯେତେ ରାଜା ଆସିଛନ୍ତି ଆପଣଙ୍କର ଏବେ ଯାଏଁ, ଯେହେତୁ 24 ଜେନେରେସନ ଆସିକି ଗଲେଣି, ସୋ ମୋଷ୍ଟଲି କୋଉ ବେଶୀ କୋଉ ଗଡ଼ଙ୍କ ପ୍ରତି ତାଙ୍କର ଇନକ୍ଲିନେସନ ବେଶୀ ରହୁଥିଲା, ବା କୋଉ ଭଗବାନ, ଯେମିତିକି କିଛି ଶୈବ ଭକ୍ତ ଥାନ୍ତି, କିଛି ବିଷ୍ଣୁ ଭକ୍ତ ଥାନ୍ତି, ସେମିତି ପ୍ରାୟତଃ ଯେତେ ମନ୍ଦିର ଅଛି, ଗୋପୀନାଥ ଦେବ ଆଉ ଜଗନ୍ନାଥ ଦେବ ଆଉ ସିଂହନାଥ ଦେବ ଭଟ୍ଟାରିକା ବି ଏଠି ଅଛନ୍ତି, ସମସ୍ତେ ପ୍ରାୟ ଠାକୁର ଭକ୍ତ, ସମସ୍ତଙ୍କର ଇଏରେ ବଡ଼ମ୍ବାର ରାଜବାଟୀ ଭିତରେ ଏଇ 4 ଠାକୁର ଅଛନ୍ତି, ମଙ୍ଗଳା ଠାକୁରାଣୀ ବି ଅଛନ୍ତି, ଆଉ ବଡ଼ମ୍ବା ଷ୍ଟେଟରେ 404 ଠାକୁର ଥିଲେ, ସବୁ ଗାଁରେ ଚାରିଶହ ଚାରି ବହୁତ, ଆଉ ତାଙ୍କର ସବୁ ତାଙ୍କ ନୀତିକାନ୍ତି ପାଇଁ ସବୁ ଗାଁରେ ଭିଲେଜରେ ଜମି ଖଞ୍ଜା ଅଛି ତାଙ୍କ ନୀତିକାନ୍ତି କରିବା ପାଇଁ, ବର୍ତ୍ତମାନ ଏଇଟା ଦେବତାରେ ଅଛି, ଆଉ ଏଇଟା ଆମ ପର୍ସନାଲ ଯେହେତୁ ଘର ଭିତରେ ଅଛନ୍ତି ପର୍ସନାଲ। କାହିଁକି ଜଗନ୍ନାଥ ମନ୍ଦିର କରିବାର ଏତେ ବଡ଼ ଏରିଆ ନେଇକି ଜଗନ୍ନାଥ ମନ୍ଦିର କରିବାର ଆଇଡିଆ କିଛି ଅଛି କାହିଁକି ଆସିଥିଲା ବୋଲି? ଜଗନ୍ନାଥଙ୍କ ପ୍ରତି ଇନକ୍ଲିନେସନ ନା ଓଡ଼ିଆ ମାନଙ୍କର ଯେହେତୁ ଭାବାବେଗ ଜଡିତ ହେଇକି ଅଛି, ଜଗନ୍ନାଥ ଓଡ଼ିଆ ଜଗନ୍ନାଥ ଇଏ ନେଇକି ସବୁ ରାଜବାଟୀରେ ଜଗନ୍ନାଥ ସବୁ ରାଜବାଟୀରେ ପ୍ରାୟ ଅଛନ୍ତି, କେତେ ଦେବତା କି ଠାକୁର ମହଲ କି ଏଣ୍ଡାମେଣ୍ଟ ଏମାନେ ହ୍ୟାଣ୍ଡେଲ କରୁଛନ୍ତି, କିନ୍ତୁ ଆମର ନିଜ ପର୍ସନାଲ ଯେହେତୁ ଘର ଭିତରେ ଅଛନ୍ତି ଆଉ ଇଏ, କିନ୍ତୁ ଯେତେ ପର୍ବପର୍ବାଣି ହେଉଛି ବଡ଼ମ୍ବାବାସୀଙ୍କ ସହଯୋଗରେ ସବୁ ଚନ୍ଦନ ଯାତ୍ରା ହଉ, ଜଗନ୍ନାଥ ରଥଯାତ୍ରା ହଉ, ସବୁ ଏଇଠୁ ଠାକୁର ଇଏ ଗଭର୍ଣ୍ଣମେଣ୍ଟ ତହସିଲଦାର ସରପଞ୍ଚ ଆଉ ଯେତେ ଅଛନ୍ତି ପଲିଟିକାଲ ଲୋକ ସମସ୍ତେ ଆସିକି ଏଠି ନିମନ୍ତ୍ରଣ କରିକି ରଜାଙ୍କୁ ସବୁ ଫଙ୍କସନ ବଡ଼ମ୍ବା ରାଜବାଟରୁ ଆରମ୍ଭ କରନ୍ତି। ରଥଯାତ୍ରାରେ ଛେରାପହଁରା କିଏ କରନ୍ତି? ରଜା କରନ୍ତି ଏବେ ବି, ଏଇଟା ପରମ୍ପରା ଇଏ ହିସାବରେ ରଜା ସବୁଠି ଆଉ ସବୁଠି। ରାଜବାଟୀ ଯେତେବେଳେ ଆମେ ରାଜବାଟୀ କଥା କହୁଛେ, ବିକଜ ଏ ବଡ଼ମ୍ବା ପୋଲିସ ଷ୍ଟେସନ ବି ରାଜା ତିଆରି କରିଥିଲେ ପ୍ରି ଇଣ୍ଡିପେଣ୍ଡେନ୍ସ ହାରାରି, ବୋଧହୁଏ 1930 କି 1939 ମସିହାରେ। ଆଣ୍ଡ ଏଇ ଯେଉଁ ସିଡ଼ି ଆପଣ ଦେଖୁଛନ୍ତି, ଇଏ ବି ସେଇ ପୁରୁଣା ସିଡ଼ି, ଆଣ୍ଡ ଇଏ ହେଉଛି 22 ପାହାଚ, ଆଉ ଏଠି 22 ପାହାଚ ପୁରୀ ଷ୍ଟାଇଲରେ କରିବ। ସୋ ଏଇଟା ବେସିକାଲି ଗେଷ୍ଟ ହାଉସ୍ ଥିଲା, ବହୁତ ଭାଙ୍ଗି ଭୁଙ୍ଗି ଗଲାଣି, ହୁଏତ ଗୋଟେ ଯୋଡ଼େ ପରିବାର ଭିତରେ ଏବେ ବି ରହୁଛନ୍ତି। ଏଇ ଛାତର ବି ଯଦି ଦେଖିବେ କିଛି କିଛି ସେ ଜାଗାରୁ ଛାଡ଼ିବା ଷ୍ଟାର୍ଟ ହେଲାଣି, ବଟ୍ ଏଇ ଛାତରେ ବି ମୋଟା ମୋଟା ଲୁହା ଦିଆହେଇଛି ସବୁ, ନାଇଁ ଏପଟେ